ତୁମକୁ ହୃଦୟରୁ ଭଲ ପାଉଥିବା ବ୍ୟକ୍ତି ତୁମର ସମସ୍ତ ଭୁଲଗୁଡ଼ିକ କ୍ଷମା କରିଦିଏ ଓ ତୁମ ଜୀବନକୁ ସରସ, ସୁନ୍ଦର, ସଫଳ କରିବା ପାଇଁ ଚେଷ୍ଟା କରେ। ଯିଏ ତୁମକୁ ମନ, ପ୍ରାଣ ଓ ହୃଦୟ ଦେଇ ଭଲପାଏ, ସେ ତୁମଠାରୁ କୌଣସି ଉପହାର ପାଇବାକୁ ଆଶା କରେ ନାହିଁ। ସେ ତୁମ ମୁହଁରେ ହସ ଦେଖିବାକୁ ଓ ତୁମଠାରୁ ସ୍ୱର୍ଗୀୟ ପ୍ରେମ ପାଇବାକୁ ଆଶା ରଖିଥାଏ। ତାହାକୁ ହିଁ ମନ ଓ ହୃଦୟ ଦେଇ ଭଲପାଅ, ଯିଏ ସାରା ଜୀବନ ତୁମ ହାତ ଧରି ବାଟ ଚାଲିବାର ସତ୍ସାହସ ରଖିଥିବ। ପ୍ରେମ ହେଉଛି ଦୁଇଟି ହୃଦୟର, ଦୁଇଟି ମନର, ଦୁଇଟି ଆତ୍ମାର ଯୁଗ ଯୁଗର ପବିତ୍ର ସ୍ୱର୍ଗୀୟ ମିଳନ। ପ୍ରେମ ଓ ଯୁଦ୍ଧରେ ଜିତିବା ପାଇଁ ଯାହା ବି କରାଯାଏ, ସେସବୁ ଭଲ ହିଁ ହୋଇଥାଏ। ତେଣୁ କୁହାଯାଏ, everything is fair in love and war. ପ୍ରେମ କରିବା ପାପ ନୁହେଁ, ପ୍ରେମ କରି ପ୍ରତାରଣା କରିବା ଓ ଧୋକା ଦେବା ହିଁ ପାପ। ସୁନ୍ଦର ରୂପ, ଯୌବନ, ସମ୍ପତ୍ତି ଓ ସରକାରୀ ଚାକିରି ଦେଖି କାହାକୁ ଭଲ ପାଅ ନାହିଁ। ମନ, ହୃଦୟ ଓ ଚରିତ୍ର ଦେଖି ଭଲ ପାଅ, ପ୍ରେମ ଜୀବନ ସଫଳ ହେବ। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ, ସେ ତା'ର ମୂଲ୍ୟ ବୁଝିପାରେ ନାହିଁ। ଯିଏ ପ୍ରେମର ମୂଲ୍ୟ ବୁଝିଥାଏ, ତାକୁ ପ୍ରେମ ମିଳେ ନାହିଁ। ପ୍ରେମର ମାନେ ନୁହେଁ ଜଣକୁ ପାଇ ଖୁସି ହୋଇଯିବା। ତାହା ହିଁ ପ୍ରେମ, ଯାହା ପାଇଲେ ଜଣେ ନିଜର ସବୁ ଦୁଃଖ ଭୁଲିଯାଏ। ଏକତରଫା ପ୍ରେମ ଠିକ୍ ଜଳନ୍ତା ନିଆଁ ପରି। ଏହା କେତେବେଳେ କାହାକୁ ବି ଜାଳି ଦେଇପାରେ। ତେଣୁ ଏକତରଫା ପ୍ରେମ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।